ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଏକ ପ୍ରସିଦ୍ଧ ମିଠା ଛେନାପୋଡ଼ ଘରେ ବନେଇବାକୁ ଚେଷ୍ଟା କରିବା। ସେଥିପାଇଁ ମୁଁ ପ୍ରଥମେ ନେଇଛି 2 ଲିଟର ଗାଈ କ୍ଷୀର। କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବା। କ୍ଷୀର ଥରେ ଫୁଟିଗଲା ପରେ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ଭିନେଗାର କ୍ଷୀର ଛିଣ୍ଡେଇବା ପାଇଁ ବ୍ୟବହାର କରିଛି। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। କ୍ଷୀର ଛିଣ୍ଡିଗଲା ପରେ ତାହାକୁ ଆମେ ଛାଣିଦେବା। ପୁରା କ୍ଷୀରକୁ ଭଲ ପୁରା ଚିପୁଡ଼ିକି ସବୁ ପାଣି କାଢ଼ିବା ନାହିଁ। ସେଥିରେ କମ୍ ସେ କମ୍ 20% ପାଣି ରହିବା ଦରକାର, ତାହେଲେ ହିଁ ଆମର ଛେନାପୋଡ଼ ଭଲ ହେବ। ଥଣ୍ଡା ପାଣି ଥରେ ଢାଳିଦେବା। ଛେନାଗୁଡ଼ିକୁ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ସେଥିରେ ମୁଁ ଆଡ଼୍ କରିଛି 1/4 କପ୍ ସୁଜି। ସୁଜି ଛେନାପୋଡ଼କୁ ବାଇଣ୍ଡିଙ୍ଗ ଦେବ। ମୁଁ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିଛି। 4-5ଟି ଗୁଜୁରାତିକୁ ଛେଚିକି ମୁଁ ଏଥିରେ ପକାଇଛି। ଆପଣ ଚାହିଁଲେ ପାଉଡ଼ର, ଇଲାଇଚି ପାଉଡ଼ର ନେଇପାରିବେ। ଏହାକୁ ଭଲ ଭାବରେ ଚକଟି ଚକଟିକି ଆମେ ଗୋଳେଇ ଦେବା, ଯେପରିକି ଛେନା, ଚିନି ଆଉ ସୁଜି ଭଲ ଭାବରେ ପୁରା ମିଶିଯିବ। ଦେଖନ୍ତୁ, ଏହା ଭଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ନେଇଛି ହଳଦୀ ପତ୍ର। ଆପଣ ଚାହିଁଲେ ଶାଳ ପତ୍ର ଆଉ କଦଳୀ ପତ୍ର ମଧ୍ୟ ନେଇପାରିବେ। ଏଥିରେ ମୁଁ ଘିଅ ଢାଳିକି ଗ୍ରୀସ୍ କରିଦେଇଛି। ତାପରେ ଆମେ ସବୁ ମିଶ୍ରଣକୁ ଏଇଠି ଢାଳିଦେବା ଆଉ ଭଲ ଭାବରେ ପ୍ରେସ୍ କରି କରିକି ଏହାକୁ ସେଟ୍ କରିଦେବା, ଯେମିତିକି ତା ଭିତରେ ଏୟାର ନ ରହେ। ତା ଉପରେ ମଧ୍ୟ ଗୋଟେ ମୁଁ ହଳଦୀ ପତ୍ର କାଟିକି ଦେଇଦେଇଛି। ପୂର୍ବରୁ 10 ମିନିଟ୍ ପ୍ରିହିଟ୍ କରିକି ରଖା ହେଇଥିବା ପ୍ରେସର୍ କୁକର୍ରେ ମୁଁ ଏହାକୁ ଦେଇଦେଇଛି। ଏହା କମ୍ ସେ କମ୍ 30ରୁ 45 ମିନିଟ୍ ମଧ୍ୟରେ ରେଡ଼ି ହେଇଯାଇଥାଏ। ଏହା ଡିପେଣ୍ଡ କରେ କି ଆପଣଙ୍କର ଛେନା କମ୍ ଅଛି କି ବେଶୀ ଅଛି। କମ୍ ଥିଲେ ଜଲ୍ଦି ରେଡ଼ି ହେଇଯିବ ଆଉ ବେଶୀ ଛେନା ଥିଲେ ଏହା ବେଶୀ ସମୟ ଲାଗିବ। ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି। ଆମେ ଏହାକୁ କାଢ଼ିଦେବା। ଏହାର ପତ୍ର ଗୁଡ଼ିକୁ ମୁଁ କାଢ଼ିଦେଇଛି। ଏହାକୁ ଗୋଟେ ଜାଗାରେ ଅନମୋଲ୍ଡ କରିଦେବା। ଗୋଟି ଗୋଟି କରିକି ମୁଁ ସବୁ ପତ୍ର କାଢ଼ି ଦେଉଛି। ଅଥେଣ୍ଟିକ୍ ଉପାୟରେ କଲେ ଏହା ଉପରେ ମଧ୍ୟ ଭଲ କଲର୍ ଆସିଥାଏ। ଏପରି ସହଜ ଉପାୟରେ କଲେ ମଧ୍ୟ ଆପଣ ଏହାର ସ୍ୱାଦ ନେଇପାରିବେ। ଏହିପରି ଭାବରେ ଆପଣ ଘରେ ତିଆରି କରିକି ସହଜ ଉପାୟରେ ଆପଣଙ୍କ ପରିବାରକୁ ଖୁଆଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you ସାଙ୍ଗମାନେ।